ଆମର ଏଇଟା ବାର୍ଷିକ ଜେନେରାଲ ବଡି ମିଟିଂ ସହିତ ଆନୁଆଲ କନଫରେନ୍ସ ମଧ୍ୟ ପାଳନ କରାଯାଉଛି ଏବଂ ଏଥିରେ ସହରଠାରୁ ପୁଣି ଗ୍ରାମାଞ୍ଚଳ ଯାଏ ବିଭିନ୍ନ ଅଞ୍ଚଳରୁ ଫାର୍ମାସି ଅଫିସର ମାନେ ଆସିଛନ୍ତି। ବହୁ ମାତ୍ରାରେ ଫାର୍ମାସି ଅଫିସର ମାନେ ଯୋଗଦାନ କରିଛନ୍ତି ଏବଂ ଏଥିରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଆମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଅନ୍ୟାନ୍ୟ ବହୁ ନେତୃବୃନ୍ଦ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆସିଥିଲେ। ତା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଇଥିଲା ଏବଂ ଆଗାମୀ ଆହୁରି ମଧ୍ୟ କାର୍ଯ୍ୟକ୍ରମ କିଛି ବାକି ଅଛି, ଆହୁରି ଇଭିନିଂ ପର୍ଯ୍ୟନ୍ତ ଚାଲିବାର ଅଛି। ଗୋଟେ ସମସ୍ତଙ୍କର ଗୋଟେ ମାନେ ଯେଉଁ ଭ୍ରାତୃତ୍ୱ ଭାବ ୟା ଦ୍ୱାରା ଜାଗ୍ରତ ହେଉଛି ଏବଂ ଏକତା ଯେଉଁ ସୃଷ୍ଟି ହେଉଛି, ଭାଇଚାରା ସୃଷ୍ଟି ହେଉଛି ସମସ୍ତଙ୍କ ଭିତରେ। ସମସ୍ତ ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ, ଆପଣ ଦେଖିଥିବେ। ଆଉ ବେଶ ସଫଳତାର ସହିତ କାର୍ଯ୍ୟକ୍ରମ ଜାରି ରହିଛି। ନିଶ୍ଚିତ ଯେ ଆଜି ଯେଉଁ ଆମର ହେଲ୍ଥ ମିନିଷ୍ଟର ଆସିକି ଆମକୁ ଯେଉଁ ଉତ୍ସାହିତ କରିଛନ୍ତି ଏବଂ ଆମେ ଆଶାବାଦୀ ବହୁତ ହେଇଛୁ ଯେ କିଛି ସମୟ ମଧ୍ୟରେ ଆମର ଯେଉଁ ଇନିସିଆଲ ପେ ହାଇକ୍ର ଯେଉଁ ଆମକୁ ଆଶ୍ୱାସନା ଦେଇଛନ୍ତି, ନିଶ୍ଚୟ ପୂରଣ କରିବ। ଡବଲ ଇଞ୍ଜିନ୍ ସରକାର ଉପରେ ଆମର ସମ୍ପୂର୍ଣ୍ଣ ଭରସା। ଆଉ ସମସ୍ତ ଗଣମାନ୍ୟ ବ୍ୟକ୍ତି ଯେଉଁମାନେ ବି ଆସିଥିଲେ, ସେମାନେ ବି ଆଶ୍ୱାସନା ଦେଇଛନ୍ତି ଯେ ଆମର ଯେଉଁ ଡିମାଣ୍ଡ ଅଛି ଇନିସିଆଲ ପେ ହାଇକ୍ର 2600 ଗ୍ରେଡ୍ ପେ, ନିଶ୍ଚୟ ସେଇଟା ଆମର 4600 ଗ୍ରେଡ୍ ପେର ଯେଉଁ ଆମର ଡିମାଣ୍ଡ ଅଛି, ନିଶ୍ଚୟ ପୂରଣ ହେବ। ଆଉ ହେଲ୍ଥ ମିନିଷ୍ଟର ମଧ୍ୟ ଆଉ ବହୁତ ଗୁଡ଼ିଏ ଜିନିଷ ଆମମାନଙ୍କୁ କହିଛନ୍ତି, ଆରୋଗ୍ୟ ସେତୁ 2.0କୁ ଡାଉନଲୋଡ଼ କରିକି କେମିତି ଆମର ମାନେ ହେଲ୍ଥ ସର୍ଭିସରେ କେମିତି ଏଇଟା ଆମକୁ ଫାଇଦା କରିବ। ତ ନିଶ୍ଚୟ ଆଶାବାଦୀ ରହିଛୁ ଏବଂ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆଗକୁ ଆମମାନଙ୍କର ଉନ୍ନତି ହେବ। ମୁଁ କୋରାପୁଟ ବ୍ରାଞ୍ଚର ସେକ୍ରେଟାରୀ ହିସାବରେ ଆସିଥିଲି। ଆମର ବି ଜିଲ୍ଲାରୁ 25 ଜଣ ଖଣ୍ଡେ ଆସିଥିଲେ। ଏମିତି ସମଗ୍ର ଓଡ଼ିଶାର ଏଇ ଯେଉଁ 30ଟା ଜିଲ୍ଲାରୁ ଆସିଥିଲେ, ପ୍ରାୟ ମିନିମମ୍ 1500 ଖଣ୍ଡେ ପାର୍ଟିସିପେଣ୍ଟ ଥିଲେ। ଆଉ ଏଥିରେ ଆମର ଆଜି ବିଭିନ୍ନ ଡିମାଣ୍ଡ ଉପରେ ଡିସ୍କସନ୍ ହେଇଥିଲା ଆଉ ବାର୍ଷିକ କନଫରେନ୍ସ ବି ଅନୁଷ୍ଠିତ ହେଇଥିଲା। ଆଉ ଡିମାଣ୍ଡସ୍ ଉପରେ ମୁଖ୍ୟତଃ ରହିଛି ପେ ହାଇକ୍ ଉପରେ ଏବଂ ପ୍ରମୋସନାଲ୍ ବେନିଫିଟ୍ ଉପରେ, ଆଉ ଅଧିକା ପୋଷ୍ଟ କ୍ରିଏସନ୍ କେମିତି ହେବ ତା ଉପରେ ବି ଡିସ୍କସନ୍ ହେଇଥିଲା। ଆଉ ଭଲ ଭାବରେ ମିଟିଂଟା ସୁଚାରୁ ରୂପେ ପାଳନ ଆଉ ଆମର 26ତମ ବାର୍ଷିକ ସମ୍ମିଳନୀ ଏଇ ରମାଦେବୀ ଅଡ଼ିଟୋରିୟମ୍ ହଲ୍ରେ ଅନୁଷ୍ଠିତ ହେଇଥିଲା। ଏଇଠି ଆମେ ବହୁତ ଆଶାବାଦୀ ଅଛୁ ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ବି ବହୁତ ମାନେ ଏସୁରାନ୍ସ ଦେଇଛନ୍ତି ଆମର ସବୁ ଡିମାଣ୍ଡ ଗୁଡ଼ା ଫୁଲଫିଲ୍ କରିବା ପାଇଁ। ଆଉ ବହୁତ ଖୁସି ଲାଗିଲା। ଆଉ ମାନେ ଆଉ ଆମର ମାନେ ଓଡ଼ିଶାର ପ୍ରାୟ ସବୁ ଡିଷ୍ଟ୍ରିକ୍ଟରୁ ସବୁ ଭାଇମାନେ ସବୁ ଆସିଥିଲେ। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ପୁଣି ଆମର ଇଏ ଚିକିଟି MLA ଆସିଥିଲେ। ଆଉ ବହୁତ ଖୁସି ଲାଗିଲା। ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଫାର୍ମାସି ଅଫିସର ଭାଇମାନେ 26ତମ କାର୍ଯ୍ୟକାରିଣୀ ବୈଠକରେ ଉପସ୍ଥିତ ଥିଲୁ। ଆଉ ମାନ୍ୟବର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସାର୍ ଆଜି ଆମ ଗହଣରେ ଆମେ ପାଇ ବହୁତ ଆନନ୍ଦିତ। ତେଣୁ ଆମର ଯାହା ପେ ହାଇକ୍ 4600 ଗ୍ରେଡ଼୍ ପେ ଆଉ ଆମର ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ ଆମ ସମ୍ପାଦକ ଏବଂ ସଭାପତି ମହୋଦୟ, ଆମ ରାଜ୍ୟ ଫାର୍ମାସି ଆସୋସିଏସନ୍। ତେଣୁ ଆମେ ବହୁତ ଆଶାବାଦୀ ଅଛୁ। ମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଛନ୍ତି, ତେଣୁ ଆମେ ସମସ୍ତେ ତାଙ୍କ ପାଖରେ ଚିର ଋଣୀ ରହିବୁ। ମାନ୍ୟବର ମନ୍ତ୍ରୀ ଯାହା କଥା ଦେଇଛନ୍ତି, ତାହା ଆଗକୁ କେମିତି ଆମକୁ ଆଶ୍ୱାସନା ଆଉ ଇଏ କାର୍ଯ୍ୟକାରୀ କରିବେ। ଅତୀତରେ ମୁଁ ଏଇ ଓପ୍ସା ସେବା ସଂଘର ସମ୍ପାଦକ ଭାବରେ କାର୍ଯ୍ୟ କରୁଥିଲି ଷ୍ଟେଟ୍ର। ତେଣୁ ଅତୀତରୁ ଆମେ ଦୀର୍ଘ ଦିନ ଧରିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଏକତ୍ରିତ କରି ଫାର୍ମାସି ସେବା ସଂଘର ସମୂହ ଉନ୍ନତି ପାଇଁ ସବୁବେଳେ ଚେଷ୍ଟିତ। ଆଜି ଗୋଟେ ବହୁତ ମାନେ ବଡ଼ ଦିନ, ଯେଉଁଠିକି ଆମେ ସମସ୍ତ ମାନେ ଆମର ଯେଉଁ ଫାର୍ମାସି ଅଧିକାରୀମାନେ ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ବିଶେଷ ଗୋଟେ ଜିନିଷ ଯେ ଆଜି ଆମେ ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମ ଗହଣରେ ପାଇ ଆମର ଯେଉଁ ନ୍ୟାଯ୍ୟ ଦାବି ଯେଉଁ ଅଛି, ତାଙ୍କୁ ଆମେ କହିଛୁ। ଏବଂ ବିଶେଷ କରି ଯେଉଁ ଆପଣମାନେ ପଚାରିଛନ୍ତି, ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମମାନଙ୍କର ଭୂମିକା, ନିଶ୍ଚିତ ଭାବରେ ଆମ କହିବା ଠାରୁ ମଧ୍ୟ ଆପଣ ଉପଲବ୍ଧି କରିପାରୁଥିବେ ଯେ ଆମେ ମାନେ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରରେ ଯେତେ ସବୁ ସ୍ୱାସ୍ଥ୍ୟ ମାନେ ଅନୁଷ୍ଠାନ ଗୁଡ଼ିକ ଅଛି, ସେଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ବହୁ ଗୁରୁ ଦାୟିତ୍ୱ ବହନ କରୁଛୁ। ବିଶେଷ କରିକି ଯେଉଁ ଆମର ଗ୍ରାମାଞ୍ଚଳର ଅଛି, ସେଥିରେ ଅନେକ ଜାଗାରେ ଡାକ୍ତରମାନଙ୍କର ଅଭାବ ଦେଖାଦେଇଛି ଏବଂ ସେ ଡାକ୍ତରମାନଙ୍କର ଅନୁପସ୍ଥିତରେ ଆମର ଯେଉଁ ଫାର୍ମାସି ଅଧିକାରୀମାନେ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରୁଛନ୍ତି। ଯେଉଁଠି ଅପହଞ୍ଚ ଏରିଆ ଅଛି, ସେଠି ବି ମଧ୍ୟ ବିଭିନ୍ନ ପ୍ରକାର ଦୁଃଖ କଷ୍ଟର ସହିତ ମଧ୍ୟ ସେମାନେ ରହି। ସେବା ସବୁବେଳେ ସେବା ଯୋଗାଉଛନ୍ତି। ସେଥିପାଇଁ ସରକାରଙ୍କ ପାଖରେ ଆମେ ସବୁବେଳେ ଦାବି ଉପସ୍ଥାପନ କରିଛୁ ଯେ ଯେଉଁମାନେ ଅପ୍ରତିହତ 24 ଘଣ୍ଟା ସବୁବେଳେ ସେବା କାର୍ଯ୍ୟରେ ମାନେ ରହିଛନ୍ତି।